ବର୍ତ୍ତମାନ ମୁଁ କାର୍ଯ୍ୟସ୍ଥଳୀରେ ଅଛି। ଗୋଟେ ପଟେ ରାମ ମନ୍ଦିରର କାର୍ଯ୍ୟ ଜାରି ରହିଛି, ଅନ୍ୟପଟେ ଉତ୍ସବର ମାହୋଲ ଆରମ୍ଭ ହୋଇସାରିଛି। ନିଶ୍ଚିତ ଭାବେ କଥାରେ ଅଛି, ବିଶ୍ୱକର୍ମାଙ୍କ ବିନା କୌଣସି କାର୍ଯ୍ୟର ଅସମ୍ଭବ, ତେଣୁ ହଜାର ହଜାର ସଂଖ୍ୟାରେ ଏଠି ବିଶ୍ୱକର୍ମାମାନେ ନିୟୋଜିତ ହୋଇଛନ୍ତି। କାମ କରୁଛି ତ କିଏ ପଥର ମୂର୍ତ୍ତି ତାର ସ୍ୱତନ୍ତ୍ରତା କାରିଗରକୁ ନେଇ ଆମ ରାଜ୍ୟରେ ମଧ୍ୟ କାରିଗର ଏଠି ନିୟୋଜିତ ହୋଇଛନ୍ତି। ମନାକିନ ଖାସ କରି ପଥର କାମ ପାଇଁ, ପଥର ଯୋଉ ଆପଣ ସ୍ତମ୍ଭ ଗୁଡିକ ଦେଖିବେ, ଯେତେବେଳେ ରାମ ମନ୍ଦିର ଇନ୍ ଫ୍ୟୁଚର ପାଇଁ ଯିଏ ବି ଜଣେ ଓଡ଼ିଆ ଆସିବ ନିଶ୍ଚିତ ଭାବେ ଗର୍ବ ଅନୁଭବ କରିବ। ପ୍ରତିଟି ପଥରରେ ଯୋଉ କାରୁକାର୍ଯ୍ୟ ହେଉଛି, ଯୋଉ ପଥରରେ କାରୁକାର୍ଯ୍ୟ ହେଉଛି, କୋଉଠି ଶିବଙ୍କର ଚିତ୍ର, କୋଉଠି ଗଣେଶଙ୍କର ଚିତ୍ର, କୋଉଠି ବ୍ରହ୍ମାଙ୍କର ଚିତ୍ର, କୋଉଠି ବିଷ୍ଣୁଙ୍କର ଚିତ୍ର, ସବୁ ଜାଗାରେ ଓଡ଼ିଆ ଲୋକଙ୍କର ଛାପ ରହିଛି, ଓଡ଼ିଆ କାରିଗରଙ୍କର ଛାପ ରହିଛି। ପାଖାପାଖି 100 ଜଣ ଓଡ଼ିଆ କାରିଗର ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମୋ ସହିତ କିଛି ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେମାନେ କୋଉଠୁ ବିଲଙ୍ଗ୍ସ କରନ୍ତି, କେତେ ଦିନ ହେଲା କାର୍ଯ୍ୟ କରନ୍ତି? ଭାଇ ଶୁଭେଚ୍ଛା ଜଣେଇବି ଅର୍ଗସ ପରିବାର ତରଫରୁ, କଣ କହିବେ ଆଜ୍ଞା, କେମିତି କାର୍ଯ୍ୟ ଜାରି ରହିଛି, କେତେ ଦିନ ହେଲା କାର୍ଯ୍ୟ? ଆଜ୍ଞା, ମୋ ନାଁ ରବୀନ୍ଦ୍ର ମହାରଣା, ମୁଁ ବାଲେଶ୍ୱରରୁ ନୀଳଗିରିରୁ ଆସିଛି। ଏଠି ତ ଆମେ 8-9 ମାସ ହେଲାଣି କାମ କଲୁଣି, ଆଉ ଏଠି 24 ଘଣ୍ଟା କାମ ଚାଲିଛି। ଆଉ କାମ ଯେହେତୁ ଏଠି ପ୍ରତିଷ୍ଠା ଅଛି, ସେଥିପାଇଁ କାମ 24 ଘଣ୍ଟା କରିବାକୁ ପଡ଼ୁଛି, ସିଫ୍ଟ ୱାଇଜ୍ରେ କରିବାକୁ ପଡ଼ୁଛି। ଆଉ ଉତ୍ସାହିତ ଅଛନ୍ତି ଭବ୍ୟ ରାମ ମନ୍ଦିର ନିର୍ମାଣରେ ଆପଣ ନିଜକୁ ସାମିଲ କରିପାରିଛନ୍ତି? ସେଟା ତ ଆମେ କହିପାରିବାନି, କେତେ ଖୁସି ଅଛୁ ନିଜକୁ, ମାନେ ନିଜକୁ ଏତେ ଧନ୍ୟ ମନେ କରୁଛୁ ଏଠି କାମ କରିକି, ଆଉ କାମ କରିକି ବି ବହୁତ ଖୁସି ଅଛୁ ଆମେ। ଭାଇ ଆପଣ କଣ କହିବେ, ଏତେ ବଡ଼ କାର୍ଯ୍ୟକ୍ରମରେ ଆପଣ ନିଜକୁ ପାର୍ଟିସିପେଟ୍ କରିପାରୁଛନ୍ତି, ନିଜ କ୍ୟାରିୟରର ସବୁଠୁ ବୋଧେ ବଡ଼ ନିର୍ମାଣ ହବ ଏଇଟା ଆପଣ? ମୁଁ ତ ଏଇଟା ଭାବୁଛି ମୋ ଜୀବନର ସବୁଠୁ ବଡ଼ ଗର୍ବର କଥା, ଆଉ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ଯେ ରାମଜୀଙ୍କ ସେବାରେ ମୁଁ ଆସିପାରିଛି। କାମ ତ ଆମେ ବହୁତ ଜାଗା କରିଛୁ, କିନ୍ତୁ ଏଠି ଚିର ମନେ ରହିବ। ଚିର କ'ଣ ନିର୍ମାଣ କରୁଛନ୍ତି, କ'ଣ କାର୍ଯ୍ୟ ରହୁଛି ଆପଣଙ୍କର? ବିଶେଷ କରି ଆମର ଯେଉଁ ଇକୋନୋଗ୍ରାଫି ମୂର୍ତ୍ତି ଓ ମୂର୍ତ୍ତିର ଯେତେ ସବୁ କାମ ଅଛି, ସବୁ ଆମେ ଓଡ଼ିଶା କାରିଗର ହିଁ କରୁଛୁ। ପ୍ରାୟତଃ କେତେ ମୂର୍ତ୍ତି ତିଆରି ହବ, ହଜାର ହଜାର ସଂଖ୍ୟାରେ ପିଲର ରହିଛି? ହଁ, ମୂର୍ତ୍ତି ତ ପ୍ରତ୍ୟେକ ପିଲରରେ ତଳେ ଅଛନ୍ତି 8, ମଝିରେ 8, ତାପରେ ବି 12, ଏମିତି ଲଗେଇକି ତଳେ 1184 କେତେ ଅଛି ମୂର୍ତ୍ତି ତଳ ଫ୍ଲୋରରେ। ମୂର୍ତ୍ତି କେତେ ଦିନ ଲାଗୁଛି କରିବା ପାଇଁ? ଗୋଟିଏ ମୂର୍ତ୍ତି 7-8 ଦିନ ଲାଗୁଛି କାମ କରିବା ପାଇଁ। ଓଡ଼ିଶାର କେତେ କାରିଗର ଏଥିରେ ନିୟୋଜିତ ହୋଇଛନ୍ତି? 100 ଉପରେ ଅଛନ୍ତି ଓଡ଼ିଶା କାରିଗର, ମୋ ଟିମ୍ରେ 70 ପରେ ଅଛନ୍ତି। ହଁ, ମୋର ନିଜେ ଭେଣ୍ଡର, ମୁଁ ଡିଏସ୍ କ୍ରାଫ୍ଟ ଭେଣ୍ଡର, ବାଲେଶ୍ୱର ସହର ମୋ ଘର। କେତେ ମାନେ ନିର୍ମାଣ କରିବା ପାଇଁ ଆପଣଙ୍କୁ ଟାର୍ଗେଟ ହେଇଛି ନା ଯେ ସେ ପ୍ରତିଷ୍ଠା ପାଇଁ ରୁଟି ଥିଲା, ସେ ଆମକୁ ଟାର୍ଗେଟ ମିଳିଥିଲା, ଯାହା ଆମେ ପାଖାପାଖି 90% ପୁରା କରିଦେଇଛୁ। ଜାନୁଆରୀ 22 ପାଇଁ ଯେତିକି କାର୍ଯ୍ୟ ଦିଆଯାଇଥିଲା 90%? ହଁ, 90% ସରିଲାଣି, ଆଉ 10% ଆମେ ଜାନୁଆରୀ 22 ପୂର୍ବରୁ କମ୍ପ୍ଲିଟ କରିଦେବୁ। ଆପଣ କୋଉଠି ଅଛନ୍ତି, କଣ କାମ କରୁଛନ୍ତି? ଜୟ ଜଗନ୍ନାଥ ସାର୍, ମୁଁ ଆମର ପୁରୀ ଓଡ଼ିଶା କୋଣାର୍କରୁ, ମୋ ନାଁ ଅକ୍ଷୟ କୁମାର ସାହୁ, ମୁଁ ଏଠି 8 ମାସ ହେଲାଣି କାମ କରୁଛି। ମୋ ଟିମ୍ରେ ଅଛନ୍ତି ପ୍ରାୟ 40-50 କାରିଗର, ଆଉ ସବୁ ମୂର୍ତ୍ତି କାମ ହିଁ କରୁଛନ୍ତି। ପିଲରରେ ଆର 5ଟା ମଣ୍ଡପରୁ 2ଟା ମଣ୍ଡପର କାମ, ଗୁଡ଼ ମଣ୍ଡପ, ରଙ୍ଗ ମଣ୍ଡପ, ସେ ମଣ୍ଡପର କାମ ମୂର୍ତ୍ତି କାମ ପ୍ଲସ୍ ପିଲର ମୂର୍ତ୍ତି କାମ, ଏ ମୁଁ ଏ କାମ କରୁଛି। ଘରେ କେତେ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଆପଣ ରାମ ମନ୍ଦିର କାର୍ଯ୍ୟରେ? ସାର୍, ଘରେ ବି ସମସ୍ତେ ବହୁତ ଖୁସି ଅଛନ୍ତି, ଯେହେତୁ ଆମେ ରାମଜୀଙ୍କ ସେବା କରୁଛୁ, ମନ୍ଦିର ତ କାମ ବହୁତ ଜାଗାରେ କରିଛୁ, ଅଲ୍ ଇଣ୍ଡିଆ, ଏମିତି ବି ଇଣ୍ଡିଆ ବାହାରର ବି କାମ କରିଛୁ, କିନ୍ତୁ ଯୋଉ ଖୁସି ରାମ ମନ୍ଦିରରେ ମିଳୁଛି, ହୁଏତ ଜୀବନରେ ଖୁସି ଆଉ କୋଉଠି ମିଳିନି କି ମିଳିବନି। ଜଗନ୍ନାଥ ଧାମରୁ ଆପଣ ଆସିଛନ୍ତି, ପୁରୁଷୋତ୍ତମ ଧାମରେ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ଯୋଉ କଥା କୁହାଯାଏ ବିଷ୍ଣୁଙ୍କର ଅବତାର ଉଭୟ ଜଗନ୍ନାଥ କଳି ଯୁଗରେ, ତୃତୀୟ ଯୁଗରେ ଥିଲେ ରାମଚନ୍ଦ୍ର, ସେଭଳି ଏକ କାର୍ଯ୍ୟକ୍ରମରେ ଆପଣ ନିଜକୁ ନିୟୋଜିତ କରିଛନ୍ତି, ନିଶ୍ଚିତ ଭାବେ ଖୁସି ହେବା ତ ସ୍ୱାଭାବିକ କଥା। ଏ ଯୋଉ ଯେତେବେଳେ ପ୍ରଥମେ ଶୁଣିବାକୁ ପାଇଥିଲେ ଯେ ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ଚାନ୍ସ ମିଳିଛି, ସେତେବେଳେ ସେ ମୋମେଣ୍ଟ କେମିତି? ସାର୍, ସେ ମୁମେଣ୍ଟକୁ ତ ବୟାନ କହି ହେବନି, କାରଣ ରାତିରେ ଯୋଉ କହନ୍ତି ନିଦ ବି ସେଦିନ ନଥିଲା। ଜି, ସାଙ୍ଗେ ସାଙ୍ଗେ ଡନ୍ କରିଥିଲି ଯେ ନାଇଁ ଯିବୁ ଆର କାମ ବି କରିବୁ, ତେଣୁ ଇନକମ୍ ଯାହା ହଉ ବା ଆଇଦର ନ ହଉ, କିନ୍ତୁ ସେବା ହିଁ କରିବୁ କରିବୁ। ରାମ ମନ୍ଦିର ରାମଙ୍କ ସେବାରେ ହିଁ ଆମେ ଇଚ୍ଛା ଥିଲା, ମୂର୍ତ୍ତି କାମ କାରିଗରର ଯୋଉ କଳାକୁ ଆମେ ଦେବା ପାଇଁ ଥିଲା, ସେ କଳା ନିଶ୍ଚିନ୍ତ ଆମେ ଏଇଠି ନିୟୋଜିତ କରିଛୁ।
ପାଖାପାଖି 15-20 ବର୍ଷ ଆପଣ କାମ କରିବେଲୁଣି ପଥର କାରିଗରରେ, ଇଏ ହୁଏତ ଆପଣଙ୍କ ଜୀବନର ସବୁଠୁ ଦୁର୍ଲଭ ମୁହୂର୍ତ୍ତ ହେବ? ବହୁତ ଖୁସି, ବହୁତ ଖୁସି, ସେମାନେ ବୟାନ ବି କରିହେଉନି, ଏତେ ଖୁସି ଅଛୁ ଏ କାମ କରିକିରି ଆମେ। सौभाग्य रामलाला कामरे आसुछंती एवं तांको प्राण प्रतिष्ठा पई एवं जो मंदिर पई जो मूर्ति रो काम रहिछि एई ओडिसा रो ए जो विश्वकर्मा माने रहिछंती सेमाने निहाती भाबरे तांकर छाप चाडी जिबे एवं ओडिसा रो छाप चाडी जिबे। आमे जेबे भी अयोध्या जीवा मंदिर को देखा गगन निहाती भाव में आम गर्वित अनुभव करवा जे आम ओडिशार छाप से मंदिर में भी देखापी मिल नजर रखु। गगन बहुत बहुत धन्यवाद आपणकर तमाम सूचना। जदि आपंक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी बुलां नहीं।